ଭଗବାନ ଶିବଙ୍କର ସବୁଠାରୁ ଅଧିକ ପ୍ରିୟ ହୋଇଥାନ୍ତି ଏହି ଛଅଟି ନାମର ଲୋକ। ତେବେ କ'ଣ କ'ଣ ରହିଛି ସେଇ ଛଅଟି ନାମ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେସବୁ ଅକ୍ଷର। ତେବେ କୁହାଯାଏ ବିଶ୍ୱାସରେ ହିଁ ଭଗବାନ ମିଳନ୍ତି, କେବେ ମନୁଷ୍ୟ ତ କେବଳ ପରିଶ୍ରମ କରେ କିନ୍ତୁ ଭଗବାନ ଫଳ ଦେଇଥାନ୍ତି। ସେଥିପାଇଁ ଅନେକ ଲୋକ କଠିନ ପରିଶ୍ରମ କରୁଥିଲେ ମଧ୍ୟ ଉପଯୁକ୍ତ ଫଳ ପାଇନଥାନ୍ତି। ସେଥିପାଇଁ କୁହାଯାଏ ଯେ ସେମାନଙ୍କର ଉପରେ ଭଗବାନ ପ୍ରସନ୍ନ ନୁହନ୍ତି। ତେବେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଉପରେ ସ୍ୱୟଂ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି, ଏମାନଙ୍କର ଜୀବନରେ କୌଣସି ସମସ୍ୟା ଆସିବାକୁ ଦେଇନଥାନ୍ତି। ତେବେ ପ୍ରଥମରେ ରହିଛି ଏ ନାମର ଲୋକ। ତେବେ ଯେଉଁମାନଙ୍କର ନାମ ଏହି ନାମରୁ ଆରମ୍ଭ ହୋଇଥାଏ ସେମାନେ ମହାଦେବଙ୍କର ସବୁଠାରୁ ଅଧିକ ପ୍ରିୟ ହୋଇଥାନ୍ତି। ଏହି ନାମର ବ୍ୟକ୍ତିମାନେ ପ୍ରଭୁ ଶିବଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିଥାନ୍ତି ଏବଂ କୁହାଯାଏ ବିଶ୍ୱାସରେ ହିଁ ଶିବ ମିଳନ୍ତି। ସେଥିପାଇଁ ସ୍ୱୟଂ ଶିବ ଏହି ନାମର ବ୍ୟକ୍ତିମାନଙ୍କୁ ସବୁବେଳେ ଖରାପ ସ୍ଥିତିରୁ ଉଦ୍ଧାର କରିବା ପାଇଁ ପଥପ୍ରଦର୍ଶକ ହୋଇଥାନ୍ତି। ତେବେ ଏହାପରେ ରହିଛି ସି ନାମର ବ୍ୟକ୍ତି। ତେବେ ଏହି ନାମର ବ୍ୟକ୍ତିମାନେ ପ୍ରଭୁ ଶିବଙ୍କର ଭକ୍ତ ହୋଇଥାନ୍ତି ଏବଂ ପ୍ରଭୁ ଶିବଙ୍କୁ ବିଶ୍ୱାସ କରିଥାନ୍ତି। ପ୍ରଭୁ ଶିବ ଏହି ନାମର ବ୍ୟକ୍ତିମାନଙ୍କୁ ସମସ୍ତ ସମସ୍ୟାରୁ ମୁକ୍ତ କରିଥାନ୍ତି। ତେବେ ଏହାପରେ ରହିଛି ଜେ, ପି, ଏସ୍ ଏବଂ ଭି ନାମର ବ୍ୟକ୍ତି। ତେବେ ଯେଉଁ ବ୍ୟକ୍ତିଙ୍କର ନାମ ଏହି ଅକ୍ଷରରୁ ସବୁ ଆରମ୍ଭ ହୋଇଥାଏ ସେମାନେ ଶିବଙ୍କର ଆରାଧନା କରିବାକୁ ଭଲ ପାଇଥାନ୍ତି ଏବଂ ସେମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଶିବଙ୍କୁ ହିଁ ବାଛିଥାନ୍ତି। ତେବେ ଶିବଙ୍କ ଉପରେ ଅଖଣ୍ଡ ଭରସା ଓ ବିଶ୍ୱାସ ମଧ୍ୟ ରଖିଥାନ୍ତି। ତେବେ ଜୀବନରେ ଯଦି କୌଣସି ସମସ୍ୟା ଉପୁଜେ ତେବେ ଏମାନେ ଶିବଙ୍କର ଉପରେ ସେହି ସମସ୍ୟାର ସମାଧାନ ପାଇଁ ଛାଡ଼ି ଦେଇଥାନ୍ତି। ଏମାନଙ୍କ ମତରେ ପ୍ରଭୁ ଶିବ ହିଁ ସବୁ ସମସ୍ୟାରୁ ସମାଧାନ କରିଥାନ୍ତି। ସେଥିପାଇଁ ହିଁ ଆମର ବ୍ୟକ୍ତିମାନଙ୍କର ଜୀବନରେ କୌଣସି ସମସ୍ୟା ଆସେ ନାହିଁ ଏବଂ ଆସିଲେ ପ୍ରଭୁ ଶିବ ତାକୁ ସମାଧାନ କରିଦିଅନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। The moment, tonight is the night, we'll fight till it's over.